मिशन शक्ती सचेतनता कार्यक्रम ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେବୃୟାରୀ ସତେଇଶ ତାରିଖ ଦିନ ଭୁବନେଶ୍ୱର ଲୋକସଭା ସଦନଠାରେ ଟେଲିଭିଜନ ଯୋଗେ ଭର୍ଚୁଆଲ୍ ମୋଡ଼୍ରେ ରାଜ୍ୟର ମିଶନ ଶକ୍ତି ମା'ମାନଙ୍କ ପାଇଁ ଜିରୋ ପରସେଣ୍ଟ ସୁଧରେ ଦଶଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦେବା ଶହେ ପଇଁଚାଳିଶ କୋଟି ଟଙ୍କାର ସୁଧ ଫେରସ୍ତ କରିବା ଏବଂ ସାତଶହ ତିରିଶ କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର୍ ସହାୟତାର ଘୋଷଣା କରିଥିଲେ ସେହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଯଶୀପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଶହସ୍ରାଧିକ ମହିଳା ସଦସ୍ୟମାନଙ୍କୁ ନେଇ ଯଶୀପୁର ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଯଶୀପୁର ବ୍ଲକ ଉପାଧ୍ୟକ୍ଷ କନକଲତାନ୍ଦ ଦାସ ସିଡିପିଓ ସତ୍ୟଭାମା ମହାନ୍ତ ଜିଲ୍ଲା ପରିଷଦ ସଦସ୍ୟ ମିନତି ନାୟକ ଓ ସୁଜାତା ଓ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ରହିଥିଲେ ଉକ୍ତ କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ କାମ ପାଇଁ ସରକାର ଯଶୀପୁର ବ୍ଲକରୁ ଚୟନ କରାଯାଇ ବିମାନରେ ଦୁବାଇ ପଠାଇଥିବା କୁଞ୍ଜଲତା ମହାନ୍ତଙ୍କୁ ସଚେତନତା ସଭାରେ ବ୍ଲକ ଅଧ୍ୟକ୍ଷା ଉପଢୋକନ ଦେଇ ସମ୍ବର୍ଦ୍ଧିତ କରିଥିଲେ ଯଶୀପୁର ବ୍ଲକ ଅଞ୍ଚଳର